ଅନୁଷ୍ଠାନ ଏମିତି ଏକ ସ୍ଥାନରେ ପହଞ୍ଚିଛୁ ବା ଏମିତି ଲୋକମାନଙ୍କ ପାଖରେ ପହଞ୍ଚିଛୁ ଯେଉଁମାନେ ବିଭିନ୍ନ ସେ ଗୀତ ହେଉ ଅଥବା କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଲୋକମାନଙ୍କୁ ମନୋରଞ୍ଜନ ତଥା ଶିକ୍ଷା ଦେବା ପାଇଁ ପ୍ରୟାସ କରନ୍ତି। ବିଶେଷ କରି ସେମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣି ସେ ଧାର୍ମିକ ପର୍ବ ହେଉ ଅବା ରାଷ୍ଟ୍ରୀୟ ପର୍ବ ହେଉ ସେହି ପର୍ବମାନଙ୍କରେ ନିଜର ଗୀତ କିମ୍ବା କ୍ଷୁଦ୍ର ଚଳଚ୍ଚିତ୍ର ପ୍ରକାଶ କରନ୍ତି। ଆଗାମୀ ଦିନରେ ଆସୁଛି ଓଡ଼ିଶାର ଗଣପର୍ବ ନୂଆଖାଇ, ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି ଏକ କ୍ଷୁଦ୍ର ଚଳଚ୍ଚିତ୍ର। ଆସନ୍ତୁ କଥା ହେବା। ପ୍ରଥମେ ଆମେ ସେହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ହିରସିନ୍ଧୁ ସାହୁଙ୍କ ସହିତ ସେ କ'ଣ କହୁଛନ୍ତି ଆପଣ ଏହି ଚଳଚ୍ଚିତ୍ର ବିଷୟରେ କିଛି କୁହନ୍ତୁ। ସମସ୍ତଙ୍କୁ ମୋର ନମସ୍କାର। ଏଇଟା ତ ଆମର ପଶ୍ଚିମ ଅଞ୍ଚଳର ଗୋଟେ ପର୍ବକେ ନେଇକରି କରାଯାଇଛେ ଯେନ୍ଟାକି ନୂଆଖାଇ ତ କରୋନା ଭାଇରସ୍ ଆମର ନୂଆଖାଇ ପର୍ବକେ ମାନେ ବିଗାଡ଼ି ଦେଇଛେ। ତ ଆମେ ନୂଆଖାଇ ଯେନ୍ ଭେଟଘାଟ କରସୁଁ ପ୍ରତ୍ୟେକ ବର୍ଷ ଆମର ଏସ୍ଏସ୍ ମ୍ୟୁଜିକ୍ ତରଫରୁ ତ ଏଇ ବର୍ଷ କରିନି ପାରନୁ। ତେଣୁ କିଛି କଳାକାରଙ୍କୁ ନେଇକରି ଯେନ୍ତା କେମିତି ଲୋକ ଗ୍ୟାଦରିଂ ନେ ହେବେ କିଛି କଳାକାରଙ୍କୁ ନେଇକରି ସେ ନୂଆଖାଇର କିଛି ବାର୍ତ୍ତା ଆମେ ଯେଉଁ ସଂସ୍କୃତି ପରମ୍ପରା ଆମର ରହିଛେ ସେ ସଂସ୍କୃତି ପରମ୍ପରା ବଜାୟ ରଖବାର ଲାଗି ଏଇଟା ଗୋଟେ ଆମର ଛୋଟିଆ ଚଳଚ୍ଚିତ୍ର ମାନେ କମେଡି ଟାଇପ୍ର ଭିଡ଼ିଓ କରିଛୁ। ତେବେ ଜଣେ ଆଉ ଜଣେ ଅଭିନେତା ମଧ୍ୟ ଅଛନ୍ତି, ତାଙ୍କଠାରୁ ଜାଣିବା ଏହି ଚଳଚ୍ଚିତ୍ରରେ ଆପଣ କେଉଁ ଭୂମିକାରେ ଅଭିନୟ କରୁଛନ୍ତି। ଏହି ଚଳଚ୍ଚିତ୍ରରେ ମୁଁ ଆମର ପୁଅର ବାପା ଯେଉଁଟାକୁ ମାଖନୁ ଭୂମିକାରେ ମୁଁ ଅଭିନୟ କରୁଛି। ଆଉ ମୋତେ ଏଇ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଶ୍ରୀମାନ ସାହୁବାବୁ ଯେଉଁଟା କରିଛନ୍ତି ବହୁତ ହୃଦୟସ୍ପର୍ଶୀ। ଆଉ ଏଇ ବାର୍ତ୍ତାଟା ଯେମିତି ଏ ନୂଆଖାଇ ଗଣପର୍ବ ସାରା ଓଡ଼ିଶାର ସମସ୍ତଙ୍କୁ ଆକର୍ଷଣ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆପଣ ଏଇ ଯେଉଁ ବାପା ଭୂମିକାରେ ଅଭିନୟ କରି କେମିତି ଅନୁଭବ କରୁଛନ୍ତି। ମୋ ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି। ତେବେ ଆସନ୍ତୁ ଆଉ ଜଣେ ଅଭିନେତ୍ରୀ ଯେ ଏଠିକି ନାୟିକା ଭୂମିକାରେ ଅଛନ୍ତି ତାଙ୍କ ପରିଚୟ ଜାଣିବା। ଯେ ଆଗରୁ ନାଟକ ଜଗତ ସହିତ ଏବେ ଚଳଚ୍ଚିତ୍ର ଜଗତକୁ ପାଦ ଦେଇଛନ୍ତି। ତେବେ ତାଙ୍କ ପରିଚୟ ତାଙ୍କ ମୁହଁରୁ ଆପଣଙ୍କ ପରିଚୟ। ନମସ୍କାର, ମୋ ନାଁ ଅନ୍ନପୂର୍ଣ୍ଣା ପଣ୍ଡା ଆଉ ମୋ ଭବାନୀପାଟଣାରୁ ଆସିଛନ୍ତି। ଭବାନୀପାଟଣାରୁ ଆପଣ ଏଠିକି ଆସିଛନ୍ତି। ତେବେ ଆପଣ ଏଠି କେଉଁ ଭୂମିକାରେ ଅଭିନୟ କରୁଛନ୍ତି। ମୁଁ ଏଠି ମାନେ ଅଭିନେତ୍ରୀ ମାନେ ହିରୋଇନ୍ ଭୂମିକାରେ କରିଛି। ମାନେ ମୁଖ୍ୟ ନାୟିକା ଭୂମିକାରେ ଆପଣ ଏଠି ଅଛନ୍ତି। ଆପଣ ଆଗରୁ ଥିଏଟରରେ ଆପଣଙ୍କର ଅଭିନୟର କମାଲ ଦେଖିଛନ୍ତି। ଆପଣଙ୍କୁ ଲାଗୁଛି କି ଏ ଚଳଚ୍ଚିତ୍ର ଭିତରେ ବି ଆପଣ ଆପଣଙ୍କର ଅଭିନୟର କମାଲ ଦେଖାଇ ପାରିବେ। ଆଜ୍ଞା, ମୁଁ ତ ମୋର ବେଷ୍ଟ ଦେଇଛି। ଆଉ ଚଳଚ୍ଚିତ୍ରରେ ଆପଣ ଅଭିନୟ କଲେ ଚଳଚ୍ଚିତ୍ରଟି ଆପଣଙ୍କୁ କେମିତି ଲାଗୁଛି। ବହୁତ ହି ଭଲ ଲାଗୁଛି। ଆଉ ଏଇଟା ମୋର ଫାର୍ଷ୍ଟ ସୁଟିଂ, ତ ବହୁତ ହିଁ ଖୁସି ଲାଗୁଛି। ତେବେ ଏହି ସୁଟିଂଟି ହେଉଛି ଘୋଡ଼ାବନ୍ଦ ଗ୍ରାମରେ, ଯାହା ନର୍ଲା ବ୍ଲକରେ ଆସୁଛି। କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ମୁଁ ଦକ୍ଷ ସାହୁ।